ବିଜୟ କୁମାର ଜେନା। ନା, ସେଇଟା ନ ଦେବାଟା ସେଇଟା ଗୋଟେ ଓଡ଼ିଶା ପ୍ରତି, ଗୋଟେ ଓଡ଼ିଆଙ୍କ ପ୍ରତି ଗୋଟେ ଅପମାନଜନକ କଥା। କାରଣ ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ, ସିଏ ବି ଓଡ଼ିଶା ପାଇଁ ବହୁତ କିଛି କାମ କରିଥିଲେ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜର ସିଏ ମୂଳ କର୍ତ୍ତା ଏବଂ ତାଙ୍କର ସିଏ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ମହିଳାକୁ ଅଗ୍ରସର ଆଗକୁ ନେବା ପାଇଁ ସିଏ ବିଧାନସଭା ବା ପଞ୍ଚାୟତ ସ୍ତରରୁ 50% ରିଜର୍ଭେସନ୍ ବି କରିଥିଲେ। ଆଉ ଓଡ଼ିଶାର ଉନ୍ନତି ପାଇଁ ସେ ବହୁତ କିଛି କାମ କରିଛନ୍ତି। ବନ୍ଦରଠୁ ଆରମ୍ଭ କରି କଳକାରଖାନା ଇତ୍ୟାଦି ବିଷୟରେ ବହୁତ ଲାଗିଛନ୍ତି। ଆଉ ତେଣୁ ତାଙ୍କର ଜନ୍ମଦିନକୁ ଯଦି ବା ତାଙ୍କର ଛୁଟି ଘୋଷଣା ସରକାର କରିପାରନ୍ତି ନ କରିପାରନ୍ତି, ସେଇଟା ତାଙ୍କ ହାତର କଥା, କିନ୍ତୁ ତାଙ୍କ ଇଚ୍ଛା ଉପରେ ଇଚ୍ଛାଧୀନ। କିନ୍ତୁ ପାଳନ କରି ନ କରିବାଟା, ସେଇଟାକୁ କାଟିଦେବାଟା, ସେଇଟାକୁ ଠିକ୍ ହେବନି ବା ଏଇଟା ନିନ୍ଦନୀୟ କଥା ଗୋଟେ ବା ବରପରତ ପରି ଗୋଟେ ଅପମାନଜନକ କଥା। ବିଜୁ ପଟ୍ଟନାୟକ କ'ଣ ଓଡ଼ିଆ ଲୋକ ନୁହେଁ କି? ଆଉ ଓଡ଼ିଆ ତ ଲୋକ ସିଏ। ତାଙ୍କୁ ଅପମାନ କଲା ମାନେ ସେଇଟା ଓଡ଼ିଆ ଅସ୍ମିତାର କେମିତି ହେବ, ସେ କଥା ସେମାନେ ଜାଣିଛନ୍ତି। ଏଇଟା ଅପମାନଜନକ କଥା ଗୋଟେ, ଖାଲି ତାଙ୍କୁ ନୁହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ଅପମାନ କରିବା କଥା। ହଁ, ଏହା ଗୋଟେ ରାଜନୀତିକ ଚାଲ ଆଉ ଜଣାପଡ଼ୁଛି ଆଉ।